କହିଥିଲି ଏତେ ଜଲ୍ଦି ଆସିବନି, ରାତି 11ଟା ପରେ ଆସିବ, ଭାଇ ଶୋଇଗଲା ପରେ କାଳେ କିଏ ଦେଖିଦବ ଯଦି। ଆଉ ତମେ ମତେ ଟୁଙ୍ଗୁରୁ ଭଲ ଭାବିଲ ଆଉ ନାଇଁ କି? ରାତି 11ଟାରେ ଡାକିଦବ ମୁଁ ପଳେଇ ଆସିବି, ତାପରେ ସ୍ୱାମୀ ସ୍ତ୍ରୀ ଦିଟାକୁ ମିଶିକି ମତେ 11 ଥର ଟ୍ୟୁସନ କରିବ। ମହା ଚାଲାକ ତମେ। ତମେ ଏମିତି କହିପାରିଲ, ଭାବିଲ ମୁଁ କେତେ ଭଲ ପାଏ। କିନ୍ତୁ ରାତି 11ଟା ପରେ ଆସିଥିଲେ ଭଲ ହେଇଥାନ୍ତା। ରାତି 11ଟା? ଓହୋ ଭାଉଜ ତମେ କି ବୁଝିବ, ବାଡୁଅ ବୟସ ବାଡ ଭଙ୍ଗା ଭରା ଜାତ ନା। ଆରେ ତମ ସ୍ୱାମୀ ଦେଖି ନବ ସବୁ। ଆଡ଼ିକି ଭିତରକୁ ଟିକେ ଚାଲୁ ନା। ଚାଲ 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 ଚାଲ। ତମକୁ ମନା କରିଥିଲି ଏବେ ଆସିବନି, ରାତି 11ଟା ପରେ ଆସିବ। ଭାଇ ଯଦି ପଳେଇ ଆସିବ କଣ ହବ କହିଲ? ତମେ କହିଲା ବେଳକୁ ଭାଇ ପଳେଇ ଆସିବେ। ଭାଉଜ ସେ 22 काना है गला सजनी के काना है गला काना है गला किए मत देखी ना ये भाउज तो नहांती मुसला आउ खा करे पशिगला कौन जानिया पूर्व कटी जीवटे ठीक ये